ନମସ୍କାର ଦର୍ଶକ ବୃନ୍ଦ, ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ ଆଗକୁ ଯାହା ଭିଡ଼ିଓ ଅପଲୋଡ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ରେକିଂ ନ୍ୟୁଜ୍ ଆରମ୍ଭ କରିବା। ସ୍କୁଲକୁ ଯାଉଥିବା ବେଳେ ରାସ୍ତାରେ ଲୁଟି ପଡ଼ିଲା ସପ୍ତମ ଶ୍ରେଣୀ ଛାତ୍ର, ମେଡିକାଲରେ ମୃତ୍ୟୁ। ଗଞ୍ଜାମରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଣ୍ଡି ପଞ୍ଚାୟତ ଅଞ୍ଚଳରୁ ଆଜି ଏକ ଅତ୍ୟନ୍ତ ହୃଦୟ ବିଦାରକ ଓ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ଅଞ୍ଚଳକୁ ଶୋକସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ରାଧାମୋହନ ନୋଡାଲ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର ଆକାଶ ଗୌରବ ପ୍ରତିଦିନ ଭଳି ଆଜି ସକାଳେ ଘରୁ ସ୍କୁଲକୁ ବାହାରିଥିଲେ। କିନ୍ତୁ ସ୍କୁଲ ପହଞ୍ଚିବା ପୂର୍ବରୁ ରାସ୍ତା ମଧ୍ୟରେ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିଯାଇଥିଲେ। ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକମାନେ ଆକାଶକୁ ଏଭଳି ଅବସ୍ଥାରେ ପଡ଼ିଥିବା ଦେଖି ସହସା ତାଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କ ପରିବାରକୁ ଖବର ଦିଆଯାଇ ଦିଗପହଣ୍ଡି ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତର ଅବସ୍ଥାରେ ଆକାଶକୁ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ମିଳିବା ପରେ ପରିବାର ଲୋକଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆକାଶ ପୂର୍ବରୁ 2ରୁ 3 ଦିନ ଧରି ସାମାନ୍ୟ ଅସୁସ୍ଥ ଥିଲେ, କିନ୍ତୁ ତାହାକୁ ସାଧାରଣ ରୋଗ ବୋଲି ଭାବି ଘରେ ବିଶେଷ ଚିକିତ୍ସା କରିନଥିଲେ। ସେ ଆଜି ସକାଳେ ସାଧାରଣ ଭାବେ ସ୍କୁଲକୁ ଯିବାକୁ ବାହାରିଥିଲେ ବୋଲି ପରିବାର କହିଛନ୍ତି। କିନ୍ତୁ ଏଭଳି ଭାବେ ସ୍କୁଲକୁ ଯାଉଥିବା ସମୟରେ ଅଚାନକ ତାଙ୍କ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣା ପରେ ସମଗ୍ର ଗାଁ ଓ ଆଖପାଖ ଅଞ୍ଚଳରେ ଗଭୀର ଶୋକର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଗରିବ ପରିବାରର ଏହି ଛାତ୍ର ପାଠପଢ଼ାରେ ଭଲ ଥିଲେ ଓ ସମସ୍ତଙ୍କ ସହ ମିଳନସାର ସ୍ୱଭାବରେ ଥିଲେ। ଏଭଳି ଅକାଳ ମୃତ୍ୟୁ ଗାଁ ପାଇଁ ଅପୂରଣୀୟ କ୍ଷତି ବୋଲି ଲୋକମାନେ କହିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଓ ସଚେତନତା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଛୋଟ ଛୋଟ ଅସୁସ୍ଥତାକୁ ଅଣଦେଖା ନକରି ସମୟରେ ଡାକ୍ତରୀ ପରାମର୍ଶ ଅତ୍ୟାବଶ୍ୟକ। ସେହିପରି ମୃତ ଛାତ୍ରଙ୍କ ପରିବାର ପାଇଁ ପ୍ରଶାସନିକ ସହାୟତା ଓ ଆର୍ଥିକ ସହଯୋଗ ଦାବି ମଧ୍ୟ ଜୋର ଧରିଛି। ସ୍କୁଲକୁ ଯିବାକୁ ପଥରେ ଘଟିଥିବା ଏହି ଅଭାବନୀୟ ମୃତ୍ୟୁ ସମସ୍ତଙ୍କୁ ଗଭୀର ଦୁଃଖରେ ଭିଜାଇ ଦେଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଥିଲେ ଏବେ ହିଁ ଆମ ଜିଏନ୍ଏନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଏହିଭଳି ସ୍ପିଡ଼ ନ୍ୟୁଜ୍ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଛାଡ଼ି କୁଆଡ଼େ ଯାଉଛନ୍ତି? ଖାଲି ଲାଇକ୍ଟେ କରିଦେଇ ଯାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସ୍ପିଡ଼ ନ୍ୟୁଜ୍ରେ। ଜୟ ଜଗନ୍ନାଥ।